ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ଅପ୍ରିୟ ସତ୍ କଥା ଆଜ୍ଞା। ଜୀବନରେ ଆଜ୍ଞା ଦେଖିବେ, ଆପଣମାନଙ୍କ ଏ ଦୈନନ୍ଦିନ ଜୀବନରେ ତିନିଟା ଲୋକ ସବୁବେଳେ ଆଜ୍ଞା ହଇରାଣ ହୁଅନ୍ତି। ସେ ତିନିଟା ଲୋକ କିଏ ଜାଣିଛନ୍ତି? ସେ ତିନିଟା ଲୋକ ହେଉଛନ୍ତି ଆପଣଙ୍କର ଜଣେ ସାହାଯ୍ୟକାରୀ ଲୋକ, ଆଉ ଜଣେ ପରୋପକାରୀ ଲୋକ, ଆଉ ଜଣେ ହେଉଛି ହୃଦୟ ସଫାର ଲୋକ ବା କ୍ଲିନ୍ ହାର୍ଟ, ଯେଉଁମାନେ କ୍ଲିଅର ହାର୍ଟ ଲୋକ ହେଇଥିବ। ଏ ତିନି ଜଣ ଆଜ୍ଞା କେବେ ଭଲରେ ରହିପାରନ୍ତିନି। କାହିଁକି ନା ତାଙ୍କୁ ସବୁ କଥାରେ, ସବୁ ଜାଗାରେ ସମାଜରେ ବିରୋଧ କରାଯାଏ ବା ତାଙ୍କ କଥାକୁ ସହଜରେ କେହି ଗ୍ରହଣ କରିପାରନ୍ତିନି। କିନ୍ତୁ ସେଇଠି ଦେଖିବେ ଆଉ ଦୁଇ ଭେରାଇଟିର ଲୋକ ଅଛନ୍ତି ଆଜ୍ଞା। ଗୋଟେ ହେଉଛି ଚୁଗୁଲିଖୋର ଲୋକ, ଆଉ ଗୋଟେ ତେଲମାଲିସ ଲୋକ, ଯାହାକୁ ଆପଣ କଞ୍ଚା ଓଡ଼ିଆରେ କହିଲେ ଦୋଗଲା। ଦୋଗଲା ଆଜ୍ଞା, ସବୁବେଳେ ଦୋଗଲା। They are born to fit everywhere, they are born to fit everywhere. ସେମାନେ ସବୁ ଜାଗାରେ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଆଜ୍ଞା ଯିଏ ସଚ୍ଚା ଲୋକ ହେଇଥିବ, ସେ ପାରିବନି। ସେ ଆଜ୍ଞା ଏଇ ଚୁଗୁଲିଆ, ଦୋଗଲା ବା ଆପଣଙ୍କର ତେଲମରା ଲୋକ, ସେ ଆଜ୍ଞା ଯେତେ ବଡ଼ ଚାକିରି କରିଥାନ୍ତୁ, କୋଠା, ଗାଡ଼ି, ଘୋଡ଼ା ଜଗତର ଥାଉ ତାଙ୍କ ପାଖରେ, ଦୋଗଲା ଆଜ୍ଞା ସବୁବେଳେ ଦୋଗଲା। ଦୋଗଲାଙ୍କର ଆଉ ଦ୍ୱିତୀୟ ନାଁ ନାହିଁ ଆଜ୍ଞା। ଦୋଗଲା ସବୁବେଳେ ଦୋଗଲା। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ଭୁଲିଗଲି। ଆପଣ ଦେଖିବେ ଆପଣଙ୍କର ଆଖପାଖରେ କି ଆପଣଙ୍କ ସରାଉଣ୍ଡିଙ୍ଗସରେ ଏମିତିଆ ଦୋଗଲା ଲୋକ କିଏ ଥିବେ, ମୋତେ ଜଣେଇବେ ନିଶ୍ଚିନ୍ତ। ଦୋଗଲା ଲୋକ ଆଜ୍ଞା ନିଶ୍ଚିନ୍ତ ଥିବେ। ସବୁ ଜାଗାରେ, ସବୁ ସୋସାଇଟିରେ ଲୋକ ଅଛନ୍ତି। ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।